ଆଜିର ପ୍ରାଣାୟାମ ଅଭ୍ୟାସରେ ଆମେ ସୂର୍ଯ୍ୟ ଅନୁଲୋମ ବିଲୋମ କରିବା। ସୂର୍ଯ୍ୟ ଅନୁଲୋମ ବିଲୋମ ପ୍ରାଣାୟାମ ହେଉଛି ଆମେ ନାସିକ ମୁଦ୍ରାରେ ବାଁ ହାତରେ କିମ୍ବା ଡାହାଣ ହାତରେ ଆମେ ନାସିକ ମୁଦ୍ରା କରିବା। ନାସିକ ମୁଦ୍ରା ହେଉଛି ଦୁଇ ଆଙ୍ଗୁଳିକୁ ବୁଢ଼ା ଆଙ୍ଗୁଳିଠାରୁ ଛାଡ଼ିକି ବିଶି ଆଙ୍ଗୁଳି ଆଉ ମଝିଆ ଆଙ୍ଗୁଳିକୁ ମୁଡ଼ିବୁ ଏବଂ ନାକ ସାମ୍ନାକୁ ଆଣିବୁ। ବାଁ ନାକକୁ ବନ୍ଦ କରିବୁ, ଡାହାଣ ନାକରେ ଶ୍ୱାସ ନେବୁ ଆଉ ଛାଡ଼ିବୁ। କେବଳ ଶ୍ୱାସ ଡାହାଣ ନାକରେ ନେବୁ ଆଉ ଛାଡ଼ିବୁ। ଯେଉଁମାନଙ୍କର ଉକ୍ତ ରକ୍ତଚାପ ଅଛି ସେମାନେ ଏ ଅଭ୍ୟାସକୁ ନକଲେ ଭଲ। ଆମର ଶରୀରରେ ଓଜନ କମ୍ କରିବା ପାଇଁ ଏ ଅଭ୍ୟାସ ବହୁତ ଭଲ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ସହିତ ଆମେ ନେବୁ ଆଉ ଛାଡ଼ିବୁ। ମୁହଁରେ ପ୍ରସନ୍ନତା ରହିବ, ହସ ହସ ମୁହଁ, କାନ୍ଧ ଢିଲା ରହିବ। ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବୁ। ଡାହାଣ ପଟରେ ନାକପୋଡ଼ାରେ ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବୁ ଏବଂ ତାକୁ ଦେଖିବୁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବୁ। ଯେତେ ସମ୍ଭବ ହୋଇପାରିବ ଗୋଟେ ମିନିଟରୁ ଦୁଇ ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସକୁ କରିବୁ। ଧୀରେ ଧୀରେ ହାତକୁ ଜଙ୍ଘ ଉପରେ ରଖିବୁ ଏବଂ ଶେଷରେ ଆମେ ଶବାସନକୁ ଆସିବୁ। ଆମେ ଶୋଇଯିବୁ। ପିଠି ଉପରେ ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ, ଯେତେ ସମ୍ଭବ ଏବଂ ଆରାମ ସ୍ଥିତିରେ ଦୁଇ ହାତକୁ ଶରୀର ପାଖରେ ଜମି ଉପରେ ଢିଲା ଛାଡ଼ିଦେବୁ। ପୁରା ଶରୀରରେ ଏକ ଶକ୍ତିର ପ୍ରଭାବକୁ ଅନୁଭବ କରିବୁ, ଏକ ଶକ୍ତିର ସଞ୍ଚାର କଲୁ ତାକୁ ଅନୁଭବ କରିବୁ। ମନ ଶାନ୍ତି ଏବଂ ପବିତ୍ରତା ପାଇଁ ଆମେ ଯୋଗାଭ୍ୟାସ କଲୁ ତାକୁ ଅନୁଭବ କରିବୁ। ପୁରା ଶରୀରକୁ ଢିଲା ଛାଡ଼ିଦେବା, ଆଙ୍ଗୁଳି ପର୍ଯ୍ୟନ୍ତ ଡାହାଣ ହାତ, କାନ୍ଧଠୁ ନେଇ ଆଙ୍ଗୁଳି ପର୍ଯ୍ୟନ୍ତ ବାଁ ହାତକୁ ଢିଲା ଛାଡ଼ିଦେବା, ପେଟକୁ ଢିଲା ଛାଡ଼ିବା, ଛାତିକୁ ଢିଲା ଛାଡ଼ିଦେବା, ପିଠି ଉପରେ ଧ୍ୟାନ ଦେବା, ପିଠିକୁ ପୁରା ଢିଲା ଛାଡ଼ିଦେବା, ପୁରା ମୁଖମଣ୍ଡଳକୁ ଢିଲା ଛାଡ଼ିଦେବା, ଆଙ୍ଗୁଳିଠୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ପୁରା ଶରୀରକୁ ଢିଲା ଛାଡ଼ିଦେବା। ବର୍ତ୍ତମାନ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ସାଧାରଣ ଶ୍ୱାସ ପ୍ରଶ୍ୱାସ ରହିବ, ଅକାର ଉଚ୍ଚାରଣ କରିବା, ଶ୍ୱାସ ନେବା ପୁଣି ଶ୍ୱାସ ନେବା ଉକାର ଉଚ୍ଚାରଣ କରିବା ଓ ଶ୍ୱାସ ନେବା ମକାର ଉଚ୍ଚାରଣ କରିବା ଶ୍ୱାସ ନେବା ଓମକାର ଉଚ୍ଚାରଣ କରିବା ବର୍ତ୍ତମାନ ଦୁଇ ଗୋଡ଼କୁ ଯୋଡ଼ିବା, ଦୁଇ ହାତକୁ ଜଙ୍ଘ ପାଖକୁ ଆଣିବା, ଡାହାଣ ହାତକୁ ସିଧା କରିବା ମୁଣ୍ଡ ପାଖକୁ କାନ ପାଖକୁ ନେଇ ବାଁ ଗୋଡ଼କୁ ଆଣ୍ଠୁ ପାଖରେ ଭାଙ୍ଗିବା ଏବଂ ଡାହାଣ ପଟ ମାଡ଼ିଯିବା,
ଡାହାଣ ପଟକୁ ମାଡ଼ି ଶୋଇବା, ମୁଣ୍ଡ ଡାହାଣ ହାତ ଉପରେ ରହିବ, ଡାହାଣ ଗୋଡ଼ ବାଁ ଗୋଡ଼ ଡାହାଣ ଗୋଡ଼ ଉପରେ ରହିବ ଏବଂ ବାଁ ହାତ ବାଁ ଜଙ୍ଘ ଉପରେ ରହିବ। ପୁରା ଶରୀର ଏକ ସରଳ ରେଖାରେ ରଖିବା ପାଇଁ ଚେଷ୍ଟା କରିବା। ଯେଉଁମାନଙ୍କର ଶରୀର ସିଧା ରହିପାରିବାକୁ ବା ବାଲାନ୍ସ ହେଉନି, ସେମାନେ ବାଁ ହାତକୁ ଛାତି ପାଖକୁ ଆଣି ଜମି ଉପରେ ରଖି ସନ୍ତୁଳନ କରିବା। ଧୀରେ ଧୀରେ ବାଁ ହାତକୁ ଜମି ପାଖକୁ ଆଣିବୁ ଛାତି ପାଖକୁ, ଏବଂ ଦୁଇ ହାତ ସାହାଯ୍ୟରେ ଧୀରେ ଧୀରେ ବସିଯିବୁ। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।